ଦେଖନ୍ତୁ, ଏ ଗୋଟେ ଫିଲିପ୍ସର 32 ଇଞ୍ଚ ଏଲ୍ଇଡି ଟିଭି। ଏହାର ଡିସପ୍ଲେ ବଦଳାଇଲା ପରେ ପିକ୍ଚରଟି ଓଲଟା ଆସୁଛି ଆଉ ମ୍ୟାପିଂ ପ୍ରୋବ୍ଲେମ୍ ଅଛି। ଇଏ ଲାଗିଥିଲା ସିଙ୍ଗିଲ୍ କପ୍, ମୁଁ ଏଥିରେ ଡବଲ୍ କପ୍ରେ ଗୋଟେ ପ୍ୟାନେଲ୍, ଡବଲ୍ କପ୍ ଏଲ୍ଜିର ପ୍ୟାନେଲ୍ ଏଥିରେ ମୁଁ ଲଗାଇଛି। ଇଏ ଲଗାଇଲା ଫଳରେ ପ୍ୟାନେଲ୍ର ମଦରବୋର୍ଡ଼ର ମିସମ୍ୟାଚ୍ ହେଲେ ଏଇଭଳି ସବୁ ହେଇଯାଏ। ୟାକୁ କରେକ୍ସନ୍ କରିହେବ। ନର୍ମାଲି ଏଥିରେ ଆମକୁ ସର୍ଭିସ୍ ମୋଡ଼କୁ ଯିବାକୁ ପଡ଼ିବ। ସବୁ ଟିଭି ଭଳି ଫିଲିପ୍ସର ସର୍ଭିସ୍ ମୋଡ଼ ଟିକେ ଅଲଗା। ଦେଖନ୍ତୁ, ଏଥିରେ ସର୍ଭିସ୍ ମୋଡ଼ ଯିବାକୁ ହେଲେ ଏଇ ହେଲା ଫିଲିପ୍ସର ୟୁନିଭର୍ସାଲ୍ ରିମୋଟ୍, ମାର୍କେଟରେ ମିଳୁଛି। ଏ ରିମୋଟ୍ରେ ଆପଣ ହୋମ୍ ବଟନ୍କୁ ପ୍ରେସ୍ କରିବେ, ହୋମ୍, ଆଉ ତାପରେ 1950। ହୋମ୍ ବଟନ୍ ପରେ ଦେଖନ୍ତୁ, ହୋମ୍, 1950। ଏଇ ସର୍ଭିସ୍ ମୋଡ଼ ଦେଖନ୍ତୁ, ଏଇ ଖୋଲିଗଲା। ସର୍ଭିସ୍ ମୋଡ଼ ଖୋଲିଲା ପରେ ଆପଣ ଭିଡ଼ିଓ ଅପସନ୍, ପ୍ରଥମ ଯେଉଁ ଅପସନ୍ଟି ଅଛି ଭିଡ଼ିଓ, ଭିଡ଼ିଓ କ୍ଲିକ୍ କଲେ ଆପଣ ପ୍ୟାନେଲ୍ କଣ୍ଟ୍ରୋଲ୍ ଅପସନ୍କୁ ଯିବାକୁ ପଡ଼ିବ। ଏ ପ୍ୟାନେଲ୍ କଣ୍ଟ୍ରୋଲରେ ଯାଇ କ୍ଲିକ୍ କଲେ ମ୍ୟାପିଂ, ଏଲ୍ବିଡିଏସ୍ ମ୍ୟାପିଂ ଅଛି। ଦେଖନ୍ତୁ, ଏ ମ୍ୟାପିଂ କି 3 ଥିଲା, 4 କଲା ପରେ ପିକ୍ଚରଟି ଠିକ୍ ହେଇ ଆସିଲା, ମ୍ୟାପିଂ ପ୍ରୋବ୍ଲେମ୍ ଠିକ୍ ହେଲା। ଆଉ ଗୋଟେ ରହିଲା ଏହାର ରିଭର୍ସ ପିକ୍ଚର। ଏ ରିଭର୍ସ ପିକ୍ଚରକୁ ଯିବାକୁ ହେଲେ ପୁଣି ଆପଣ ହୋମ୍ ବଟନ୍କୁ ପ୍ରେସ୍ କରନ୍ତୁ। କଲା ପରେ ପଳେଇ ଆସିବ ପ୍ୟାନେଲ୍ କଣ୍ଟ୍ରୋଲ୍। ତାପରେ ରିଭର୍ସ ଅଫ୍ ଅଛି। ଏ ରିଭର୍ସ ଅଫ୍ ହେଲେ ତାକୁ ଅନ୍ କରିବାକୁ ପଡ଼ିବ। କରି ଆପଣ ଟିଭିଟିକି ବନ୍ଦ କରିଦେବେ। ପୁଣି ଆପଣ ଏକୁ ଅନ୍ କରିବେ। ଦେଖିଲେ, ଏଇ ହେଲା। ଏଇଭଳି ବାଟରେ ଆପଣ ଟିଭିଟିକି ଠିକ୍ କରିପାରିବେ। ଯେକୌଣସି ପ୍ୟାନେଲ୍ ଆପଣ ବଦଳେଇକି ତା ରିଭର୍ସ ଆଉ ଦୁଇଟି ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ହୁଏ, ରିଭର୍ସ ଆଉ ମ୍ୟାପିଂ ପ୍ରୋବ୍ଲେମ୍। ମୋ ଦୋକାନଟି ହେଲା ଚରମ୍ପାରେ। ଚରମ୍ପା ଏ ଯେଉଁ high school, RCBL high school, ME school gate ପାଖରେ, କାଳୀ ମଣ୍ଡପ ଟୁୱାର୍ଡ଼ସ୍ ବୀରେନ ପଲେଇ ଘର, ପଣ୍ଡା ଇଲେକ୍ଟ୍ରୋନିକ୍ସ। ଧନ୍ୟବାଦ।